ସେହିପରି କୃଷକ ଉପାଡ଼ି ଫିଙ୍ଗି ଦିଏ କ୍ଷେତରୁ ତାହାର ଠିକ୍ ସେହିପରି ଏ ସ୍ୱର୍ଗ ରାଜ୍ୟର କଳଙ୍କ ସେହି ସୁରାକର୍ଣ୍ଣକୁ ଫିଙ୍ଗି ଦେଇଥିବୁ ମତ୍ସ୍ୟଧରା। ଅକା ସିଂହାସନରେ ବସିବା ପାଇଁ ତୁମେ ଗୋଟାଏ ଅଯୋଗ୍ୟ ଦେବରାଜ ଇନ୍ଦ୍ର। ଅଯୋଗ୍ୟ ତୁମେ ଦେବରାଜ ଇନ୍ଦ୍ରକୁ ଏକଥା କହିପାରୁ? ହଁ ଦେବରାଜ ଇନ୍ଦ୍ର, ତୁମେ ସେହି ଅଳକା ସିଂହାସନରେ ବସିବା ସମ୍ପୂର୍ଣ୍ଣ ଅଯୋଗ୍ୟ। କହିଥିବା ଅହଙ୍କାର ପାଇଁ ପସ୍ତାଇବାକୁ ପଡ଼ିବ ଦେବରାଜ ଇନ୍ଦ୍ର। ଦେବରାଜ ମୁଁ ଭରିଦେବି ଏ ଭୋଳାନାଥ ଶିବ ଭଳି। ଭୋଳାନାଥ ମୋର ନରେଶ ସ୍ୱର୍ଗାଧିପତି। ଅଙ୍ଗରେ ଧରିଛି ଯିଏ ସେହି ପାପୀ ତୀବ୍ର ମଧ୍ୟରେ ତାହାର ରହିବାର ଅବସ୍ଥା କରିଥିବା ଅହଙ୍କାର ପାଇଁ ପସ୍ତାଇବାକୁ ପଡ଼ିବ ଦେବରାଜ ଇନ୍ଦ୍ର। ବୃଥା ଦେବ ଦେଖା ନବା ସବୁବେଳେ ନିଜ ଭୋଗୀ ମୁଟି
দেবী তোমাকে সহ্য যন্ত্রণা প্রাণও নেই লোভে নিব এ কৈলাস কন্যা হে তোমার জয়েন্দ্র ভোলানাথ কথা বাকে নাহি প্রয়োজন ভোলানাথ তোর বজ্র এই যাও শক্তির পরীক্ষা সচিবতী সচিবতী নারায়ণ ତୁମେ ଏ କ'ଣ କରୁଛ ସଚିବତୀ ନାରାୟଣ ଘର ଅନାଥ ଶିବଙ୍କ ଉପରକୁ ପୁଣି ଉଠାଉଛ ଅସ୍ତ୍ର নারায়ণ ସଚିବତୀ ଖାଲି ଅସ୍ତ୍ର ଉଠାଇଲ ତିନି ନାରାୟଣ ଏ ମୃତ୍ୟୁଦଣ୍ଡ ଦେବା ପାଇଁ ପଛ ଘୁଞ୍ଚା ଦେବ ନାହିଁ ଦେବରାଜ ଏ ଦେବରାଜ ସଚିବତୀ ନାରାୟଣ ରସନା ସଂଯୋଗ କରି କଥା କୁହ କହୁଛି ନାରାୟଣ ତା ନହେଲେ ଗର୍ବ ଦମ୍ଭ ଅହଙ୍କାରକୁ ତୁମ୍ଭର ନିମିଷକେ ମିଶାଇ ଦିଏ ଧରଣୀ ନାରାୟଣ କାରଣ ମୁଁ ହେଉଛି ଗର୍ବ ବନ୍ଦନ ନବଧାରୀ ନାରାୟଣ ଆଉ ଗର୍ବ ମୁଁ ନଶରେ ତାହା ମୋତେ କ୍ଷମା କରନ୍ତୁ ଶ୍ରୀନାଥ ପରିବାରକୁ କଟାକ୍ଷ କରି ମଥାରେ ବହୁଛ ତୁମେ ଫଳକୁ କାଟୁନ ନାରାୟଣ ଯାଉ ଏହି ଦ୍ରପଦ ପାଇଁ ତୁମେ ହେଉଛ ଅତ୍ୟୁଚ୍ଛ ଶିବିଳି ତୁଳାତୁଲ୍ୟ ଉଡ଼ାଇ ଦିଏ ଗଗନ ମଣ୍ଡଳ ନାରାୟଣ ବୃଥା ହୁଅ ନା ପାଗଳ ବୃଥା ହୁଅ ନା ପାଗଳ ତୁମ ପାଇଁ ହେଲେ ମନ୍ଥର ହେଲା ସମସ୍ତେ ନାରାୟଣ ନା ଦେବେନ୍ଦ୍ର ନା ଆମେ ସୁଦର୍ଶନ କମଳଙ୍କର ପରିତ୍ରାଣ ନାହିଁ ନାରାୟଣ ନିଶ୍ଚୟ ତୁମ ଆୟୁଷ ରେଖାରେ ପକାଇବି ଏବେ ତୁମେ ଯାଅ ଭୋଳାନାଥ ନିଶ୍ଚିନ୍ତରେ ଫେରିଯାଅ ପ୍ରୟାସ କନ୍ଦରେ ମୁଁ ଏ ପାପୀର ରକ୍ତରେ ସ୍ନାନ କରି ଅଙ୍ଗମରେ କରିବି ପବିତ୍ର ହଁ ପ୍ରଭୁ ମୁଁ ଏ ପାପୀର ରକ୍ତରେ ସ୍ନାନ କରି ଅଙ୍ଗମରେ କରିବି ପବିତ୍ର ଭୋଳାନାଥ মনে রক্ষা দেবরাজ ইন্দ্র ও দেব দেব মহাকাশ প্রভু মতে ক্ষমা করন্তু প্রভু सचिवती मुझे तुमको अनेक आगुरी
କ୍ଷମା କରିସାରିଛି ସଚିବତୀ। ପ୍ରଭୁ କାରଣ ଯିଏ ଯାହା ଉପରେ ରାଗିଥାଏ ସେ ତାକୁ ଅଧିକ ଭଲ ପାଇଥାଏ। ପ୍ରଭୁ ଆଜି ଯଦି ମୁଁ ଉପଯୁକ୍ତ ସମୟରେ ନ ଆସିଥାନ୍ତି ପ୍ରଭୁ ତାହେଲେ ଭୋଳାରେ ଶିବଙ୍କ ହସ୍ତେ ତୁମ ନିଶ୍ଚୟ ଯାଇଥାନ୍ତା ପ୍ରାଣ। ପ୍ରଭୁ ହେଲେ ଦେବେନ୍ଦ୍ର ପ୍ରଭୁ ତୁମକୁ ମୋର ଗୋଟିଏ କଥା ମାନିବାକୁ ପଡ଼ିବ। କୁହନ୍ତୁ ପ୍ରଭୁ ଆପଣଙ୍କର କାର୍ଯ୍ୟ ନିଶ୍ଚୟ କରିବି ପରା। ତେବେ ଶୁଣ ଦେବେନ୍ଦ୍ର, ପ୍ରଭୁ ସ୍ତୁଣା କର୍ଣ୍ଣର ପ୍ରତ୍ୟେକ କାର୍ଯ୍ୟକୁ ଅନ୍ତରରୁ ଭୁଲି ଯାଇ ସ୍ଥାନ ଦିଅନାକୁ ସ୍ୱର୍ଗରାଜ୍ୟ ମତେ। ପ୍ରଭୁ କାରଣ ପବନକୁ ପାଣି ଭିତରେ ଯେତେ ଆପଟି ରଖିଲେ ମଧ୍ୟ ଲକ୍ଷ୍ୟ ତାର ବାହ୍ୟ ଜଗତରେ ବିଚରଣ ଆଉ ଅନ୍ୟକୁ ସନ୍ତୁଳି ମାରିବା ପୂର୍ବରୁ ପରଖି ନିୟଥରେ ତାର ଅନ୍ତର ସତ୍ତାକୁ। ପ୍ରଭୁ ତେବେ ଯାଇ ତୁମର ମଙ୍ଗଳ ହେବ ଦେବେନ୍ଦ୍ର। ପ୍ରଭୁ ତେବେ ଯାଇ ତୁମର ମଙ୍ଗଳ ହେବ। ପ୍ରଭୁ ପ୍ରଭୁ ଠିକ ଅଛି ପ୍ରଭୁ ଆପଣଙ୍କର କଥା ମାନି ଫେରାଇ ଆଣିବି ସେହି ଗନ୍ଧର ବସ୍ତ୍ରର ଆସନ୍ଦ। ତେବେ ଯାଇ ଏ ଅଳକାପୁରର ମଙ୍ଗଳ ହୋଇବ। ଏ ଅଳକାପୁରର ମଙ୍ଗଳ ହୋଇବ। ଦେବର୍ଷି ତୁମେ ପୁଣି ଅଳକାପୁରରେ ସଚିପତି ଦେବର୍ଷି ଆସିବାକୁ ବାଧ୍ୟ ହେଲି ତୁମ୍ବରି ନିକଟେ। ଦେବର୍ଷି ଆଉ ଏଠି ଆସି ଦେଖୁଛି ଯେ କଳିଆ ନରଦ ଦେବର୍ଷି ଅଳ୍ପ ଦିନେ ତୁମେ ଅଳକାପୁର ହୋଇବ ଲିଙ୍ଗର। ଆପଣ ଏ କଣ କହୁଛନ୍ତି ଦେବର୍ଷି? ଆପଣ ଏ କଣ କହୁଛନ୍ତି? ସଚିପତି ଦେବର୍ଷି ସେହି ନିନ୍ଦା ସମାପନ୍ନ କରି ତୁମେ ନିଜକୁ ନିଜେ ଆତ୍ମହତ୍ୟା କରିବାକୁ ପଡ଼ିବ। ଦେବର୍ଷି ଦେବର୍ଷି ଶୁଣ ସଚିପତି ଦେବର୍ଷି ଶୁଣ ସଚିପତି ମୋହରି ଭାରତୀ ହୋ ଗାୟତ୍ରୀ ମଇ ଆସୁଛି। କପଟି ନାରାୟଣ କାହିଁକି ନା ମୋତେ ସିଂହାସନରୁ ବିଦାୟ
ଉପାୟ କରିବାକୁ ହେବ। ସତୀପତି ଉପାୟ ଅଛି। ଦେବର୍ଷି ତୁମେ ଯଥା ଶୀଘ୍ର ଛୁଟି ଯାଅ ସେଇ ମତ୍ସ୍ୟରାବନ୍ଧ ମାର୍ଦନ ପର୍ବତ ଦେବର୍ଷି ଆଉ ସେହିଠାରେ ଶିବଙ୍କୁ ଠାରୁ ମାଗି ନିଅ ପଶୁପଦ ଅସ୍ତ୍ର। ଦେବର୍ଷି ତାପରେ ତୁମର ସବୁ ରାସ୍ତା ପରିଷ୍କାର ହୋଇଯିବ। ଦେବର୍ଷି। ଦେବର୍ଷି ସତୀପତି এই মুহূর্তে চালিଯିବି ସେ ଗନ୍ଧ ବର୍ତ୍ତନ ସେ ଭୋଳାନାଥ ଶିବଙ୍କୁ କପଟେ କହିଲ ତପସ୍ୟା କପଟେ ମାଗିଲେ ବି ପାଶୁପତ ଅସ୍ତ୍ର ଓହୋ ପାଶୁପତ ଅଗ୍ନିରେ ମୁଠାଏ କୁଟା ଛିଞ୍ଚି ଟିକିଏ ମଜା ଲାଗିଲା। ଚାଲରେ ମନ ମନ ଜାନେ শুভ সন্ধ্যা।